ନମସ୍କାର। ଜାଣିଛନ୍ତି, ଆପଣମାନେ କୁହନ୍ତୁ କି କଲରାରେ ଯଦି ଆମେ ମୁଠାଏ ଚିନି ମିଶାଇକି ଭାଜିବା ନା କି ତାକୁ କିଛି ବି କରିବା, ସେ ମିଠା ଲାଗିବ? ନାଇଁ ନା? କାରଣ କଲରାର ସ୍ୱଭାବ ହିଁ ପିତା, ସେ ଜନ୍ମରୁ ହିଁ ପିତା। ସେଥିରେ ଯେତେ ଯାହା ମିଶାଇ ଦେଲେ ସେ କେବେ ବି ମିଠା ଲାଗିବନି, କାରଣ ସେ ପିତା। ସେମିତିଆ କିଛିଟା ଲୋକ ଅଛନ୍ତି, ଆପଣ ସେମାନଙ୍କ ପ୍ରତି କିଛି ବି କରିଦିଅନ୍ତୁ, ଆପଣ ସେମାନଙ୍କ ପ୍ରତି ଯେତେ ବି ଭଲ କାମ କରନ୍ତୁ, ସେମାନଙ୍କ ମନ ଜିତିବା ପାଇଁ ଚେଷ୍ଟା କରନ୍ତୁ, ଆପଣ ସେମାନଙ୍କୁ ଖୁସି କରିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ସେମାନଙ୍କ ସ୍ୱାର୍ଥ ଥିଲେ ନା ଆପଣଙ୍କ ସହିତ ବହୁତ ବଢ଼ିଆ ସେ କଥା ହେବେ। ହଁ, ଏମିତିଆ ସେମିତିଆ, ତୁ ଏମିତିଆ ସେମିତିଆ, ସେଇଟା କରିଦେବୁ, ଏଇଟା କରିଦେବୁ, ଭଲ ମନ୍ଦ ସବୁ କହିବେ। କିନ୍ତୁ ଯେତେବେଳେ ଆପଣଙ୍କ ସେ ସ୍ୱାର୍ଥଟା ସରିଯିବ ନା, ତାଙ୍କ କାମ ହାସଲ ହେଇଯିବ, ସେତେବେଳେ ଆପଣଙ୍କ ନାଁରେ କହିବେ, ଆପଣଙ୍କୁ ନିନ୍ଦା ଦେବେ, ଯେଉଁ କୁହନ୍ତିନି ପିନ୍ ମାରୁଛି ମୋତେ, ସେଇଟା କରିବେ। ତ ସେମାନଙ୍କର ସ୍ୱଭାବ ଜନ୍ମରୁ ହିଁ ସେଇଆ ନା, କଲରା ପରିକା ସ୍ୱାର୍ଥପର। ତ ସେ କେମିତି ଆପଣଙ୍କ ପାଇଁ ଚେଞ୍ଜ ହେଇଯିବେ, ଏଇଟା ଭାବୁଛନ୍ତି? ତାହେଲେ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, କମେଣ୍ଟ କରିବେ। ନମସ୍କାର।